Everyone, welcome back to my YouTube channel. ତ ଯେହେତୁ ଆଜି ମାତାଶ୍ରୀଙ୍କର ଇଚ୍ଛା ହେଇଛି ସନ୍ଧ୍ୟା ଆଳତି ଦେଖିବା ପାଇଁ, ସେଥିପାଇଁ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା, ସେଇଠି ମୁଁ ଆପଣଙ୍କୁ ଆଳତି ଦର୍ଶନ କରାଉଛି। ଚାଲନ୍ତୁ। ଗାଡ଼ି ବାହାର କରିବାଟା ଘରୁ ଟିକେ ମୁସ୍କିଲ ଲାଗେ, କାହିଁକିନା ଆମର ଅପ୍ ଆଣ୍ଡ ଡାଉନ୍ ଟାଇପ୍ର ଅଛି ଘରେ। ତାପରେ ମୁଁ ଫିର୍ ବି କଷ୍ଟେ ମଷ୍ଟେ ବା ଗାଡ଼ି କାଢ଼ିଦେଲି। ମୋଟା ହେଇଯାଇଛି ସାଙ୍ଗମାନେ, କିନ୍ତୁ ମୋ ଦେହରେ ଟୋଟାଲି ବଳ ନାହିଁ। ମମିଙ୍କୁ କହିଲି, ଏଇଠି ବସ୍। ହେଲମେଟ୍ ପିନ୍ଧିବାଟା ମୁଁ ଭୁଲି ଯାଇଥିଲି। ତାପରେ ପୁଣି ପରିବା ଭାଉଜ ଆଣିକି ଦେଇଥିଲେ, ମୁଁ ପିନ୍ଧି ଦେଇଛି। ମୁଁ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ଆମେ ମାତ୍ର 2ଟା ଦୀପ ହିଁ ନେଲୁ, ଆଳତିରେ ଲଗେଇଲୁ ଗୋଟେ, ଆଉ ତାପରେ ଆମେ ବାହାରିଗଲୁ ମନ୍ଦିର ଅଭିମୁଖେ। ଚାଲନ୍ତୁ ଯିବା। ତାପରେ ଏଇଠି ଗୋଟେ ବୁଢ଼ୀ ମାଟେ ବି ଦେଖନ୍ତୁ, କେତେ ସୁନ୍ଦର ଚାଲି ଚାଲି ଯାଉଛନ୍ତି। ତାଙ୍କର ସେତିକି ଭକ୍ତିଭାବ ଅଛି, ସେ ଗୋଟେ ପର୍ସ ଧରିକି ଚାଲିଛନ୍ତି, ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ହଁ, ଠିକ୍ ଅଛି। ଏଇଠି ଗୋଟେ ଯେଉଁ ଘରଟା ଦେଖାଉଛି, ସେଇଠି ହବିଷ ଯେଉଁମାନେ କରୁଛନ୍ତି, ବୁଢ଼ୀ ମା ମାନେ, ସେମାନଙ୍କ ପାଇଁ ଏଇଠି ଷ୍ଟେ କରିବା ପାଇଁ ଦିଆହୁଏ। ଏଇଠି ହନୁମାନଙ୍କୁ ଦର୍ଶନ କରନ୍ତୁ ଆଉ ସବୁ ସୁବିଧା ସୁଯୋଗ ବି ମଧ୍ୟ ଏଇଠି ଦିଆହେଉଛି। ମୁଁ ବେଶୀ କିଛି ଭିଡ଼ିଓ କରିନି, ଘଣ୍ଟେ ହେଇଥିଲା ଆଉ ଆଳତି ଚାଲିଥିଲା ଭିତରେ। ସେତିକି ଦର୍ଶନ କରିକି ଆମେ ପଳେଇ ଆସିଲୁ। ମୁଁ ଆସିଲା ବେଳକୁ ଟିକେ ମୋମୋ ଖାଇ ଦେଇଥିଲି। ପୁଣି ଘରକୁ ଆସିକି ଚଟପଟା ଖାଇବାର ଇଚ୍ଛା ଥିଲା, ମୁଁ ଖାଇ ଦେଇଥିଲି ପକୋଡ଼ି ବନେଇକି। ସେଇଟା ବି ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ। ବାଇ।